ତୁମେ ମୋତେ ଯଦି ସାହାଯ୍ୟ କର ତୁମକୁ ମୁଁ ଧନ୍ୟବାଦ ଦେବି। ଇଫ୍ ୟୁ ହେଲ୍ପ ମି ଆଇ ସାଲ୍ ଥ୍ୟାଙ୍କ ୟୁ। ଯଦି ଏହା ସତ୍ୟ ହୋଇଥାନ୍ତା ତେବେ ମୁଁ ବିଶ୍ୱାସ କରିଥାନ୍ତି। ଇଫ୍ ଇଟ୍ ୱେୟାର୍ ଟ୍ରୁ ଆଇ ଉଡ୍ ବିଲିଭ୍ ଇଟ୍। ମୁଁ ଯଦି ପାସ୍ କରେ ମୋ ବାପା ମୋ ପାଖକୁ ଗୋଟିଏ ପୁରସ୍କାର ପଠାଇବେ। ଇଫ୍ ଆଇ ପାସ୍ ମାଇ ଫାଦର ୱିଲ୍ ସେଣ୍ଡ ମି ଏ ରିୱାର୍ଡ। ମୁଁ ଯଦି ଖୁସି ହେବି ତୁମକୁ ପୁରସ୍କାର ଦେବି। ଇଫ୍ ଆଇ ବି ହାପି ଆଇ ସାଲ୍ ଗିଭ୍ ୟୁ ଏ ରିୱାର୍ଡ। ଡାକ୍ତର ଯଦି ଆସନ୍ତି ତେବେ ସେ ରୋଗୀକୁ ଆରୋଗ୍ୟ କରିବେ। ଇଫ୍ ଦ ଡକ୍ଟର କମ୍ସ ହି ୱିଲ୍ କ୍ୟୁର ଦି ପେସେଣ୍ଟ। ସେ ଯଦି ଏଠି ଥାନ୍ତେ ତେବେ ସେ ତୁମକୁ ଉପଦେଶ ଦେଇଥାନ୍ତେ। ଇଫ୍ ହି ୱେୟାର୍ ହିୟର୍ ହି ଉଡ୍ ହାଭ୍ ଗିଭେନ୍ ୟୁ ଗୁଡ୍ ଆଡଭାଇସ୍। ମୁଁ ଯଦି ସାକ୍ଷାତକାରକୁ ନ ଯାଏ ସେ ବୋଧହୁଏ ତୁମକୁ ସହଯୋଗ ନ କରିପାରେ। ଇଫ୍ ଆଇ ଡୋଣ୍ଟ ଗୋ ଟୁ ମିଟିଂ ହି ମାଇଟ୍ ନଟ୍ ସପୋର୍ଟ ୟୁ। ଯଦି ମୁଁ ଡେରି କରେ ମୋ ଅଧିକାରୀ ରାଗନ୍ତି। ଇଫ୍ ଆଇ ଆମ୍ ଲେଟ୍ ମାଇ ଅଫିସର ଗେଟ୍ସ ଆଙ୍ଗ୍ରି। ଯଦି ଆଜି ବର୍ଷା ହୁଏ ସେ ଆଜିର ସାକ୍ଷାତକାର ବନ୍ଦ କରିଦେବେ। ଇଫ୍ ଇଟ୍ ରେନ୍ସ ଟୁଡେ ହି ୱିଲ୍ କ୍ୟାନସେଲ୍ ଦ ମିଟିଂ। ଯଦି ତୁମେ ଅଭ୍ୟାସ ନ କର ତୁମେ ଇଂରେଜୀ ଭଲସେ କହିପାରିବନି। ଇଫ୍ ୟୁ ଡୋଣ୍ଟ ପ୍ରାକ୍ଟିସ୍ ୟୁ କ୍ୟାନଟ୍ ସ୍ପିକ୍ ଇଂଲିଶ ୱେଲ୍।